ଭିଡ଼ିଓ ଉଠାଇଲେ ଚଉଦ ପୁରୁଷ ଏକଥା ଆମେ କହୁନୁ ଏଇ ଭିଡ଼ିଓ କହୁଛି ଯାହା ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 20ରୁ ଉର୍ଦ୍ଧ ପ୍ରବାସୀ ଶ୍ରମିକ ଗୁଜୁରାଟରୁ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ପରେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ପରେ ସେମାନଙ୍କୁ ବସ୍ ଯୋଗେ ବାଲିଆପାଳ ବ୍ଲକକୁ ଅଣାଯାଇଥିଲା। ତେବେ ବସ୍ଟି ଦୀର୍ଘ ସମୟ ଛିଡ଼ା ହୋଇଥିବାରୁ ବସ୍ ଭିତରେ ଗରମରେ ଅତିଷ୍ଠ ହୋଇଯାଇଥିବା ପ୍ରବାସୀ ଶ୍ରମିକମାନେ ବସ୍ରୁ ଓହ୍ଲାଇ ବିଡିଓଙ୍କୁ ପିଇବା ପାଣି ମାଗିଥିଲେ ଓ ବିଭିନ୍ନ ଅସୁବିଧା ବାବଦରେ ଅଭିଯୋଗ କରିଥିଲେ। କ୍ରମଶଃ ବାଲିଆପାଳ ବିଡିଓ ପ୍ରବାସୀ ଶ୍ରମିକଙ୍କ ଭିତରେ କଥା କଟାକଟି ହେଇ ଉତ୍ତେଜନା ଦେଖାଯାଇଥିଲା। ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି। ଦେଖନ୍ତୁ ଏ ଭିଡିଓକୁ ଏବଂ ଦେଖନ୍ତୁ ମ୍ୟାଡାମଙ୍କ ରାଗକୁ। ଏ ଭିଡିଓରେ ସଫା ସଫା ଚଉଦ ପୁରୁଷର କଥା ମଧ୍ୟ ଉଠି ସାରିଛି। ବାଲିଆପାଳ ଭିଡିଓ ଗାଳି କରିବା ସହ ପାଣି ନ ପିଇଲେ କଣ ମରିଯିବ, ତା ସାଙ୍ଗକୁ ସେମାନଙ୍କୁ ଚଉଦ ପୁରୁଷ ଉଠାଇ ଗାଳି ଦେଇଥିଲେ ବୋଲି ପ୍ରବାସୀ ଶ୍ରମିକ ମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବାଲିଆପାଳ ବିଡିଓକୁ ପଚାରିବାରୁ ସେ ଘଟଣା ସ୍ୱୀକାର କରିବା ସହ ଉଦ୍ଦେଶ୍ୟ ମୂଳକ ଭାବେ ରାଗି କୌଣସି କଥା କହିନାହାନ୍ତି ବୋଲି କହିଛନ୍ତି। ବରଂ ସେମାନେ ସମସ୍ତେ ମୋର ଛୋଟ ପିଲା ପରି, ସେମାନଙ୍କୁ ରାଗି କରି କହିଲେ କାଳେ ବେଶୀ ଅଝଟ ହେବେନି ବୋଲି ଭାବି ସେ ଏହା କହିଥିବା କହିଛନ୍ତି। ପିଲାମାନେ ଆସିକି 2ଟା ବେଳେ ପହଞ୍ଚିଲେ ବାଲିଆପାଳ ବ୍ଲକ ପରିସରରେ, ସେମାନଙ୍କ ପାଇଁ ଗାଡ଼ି ଆଉ TNC ଯାହା ଆମେ ରେଡ଼ି କରୁଛୁ ସବୁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଯେହେତୁ ଆମେ ତାକୁ ଏତେ ଗୁଡ଼େ ପିଲା ତାକୁ ନେବା ପାଇଁ ସମୟ ଲାଗିଲା, ପିଲାମାନଙ୍କୁ ଆମେ କହିଲୁ ଆସିକି ଆପଣମାନଙ୍କ ପାଇଁ ବ୍ଲକ ପରିସର ଭିତରେ ମାନେ ବସିବାର ଅପେକ୍ଷା କରିବାର ବ୍ୟବସ୍ଥା ହେଇଛି, ଆସନ୍ତୁ। ପିଲାମାନଙ୍କୁ ଭଲରେ ବୁଝିବା ଦ୍ୱାରା ସେମାନେ ବୁଝିଲେନି, ଆଉ ମୋତେ ଟିକେ ଆଡ଼ୁସଡ଼ୁ କରି କଥାବାର୍ତ୍ତା କଲେ, ଅସମ୍ମାନ କଲା ଭଳିଆ। ତାଙ୍କୁ ଭଲରେ ଯେହେତୁ ବୁଝିଲି ସେ ବୁଝିଲେନି, ତେଣୁ ନିଜର ପିଲାମାନେ ତ ଆସୁଛନ୍ତି, ସେଆଡ଼େ ବକିଲା ହେଇକି ଅଛନ୍ତି, ନୋ ଡାଉଟ୍ ବା ଅସୁବିଧାରେ ଅଛନ୍ତି। କିନ୍ତୁ ଯେତେ ଭଲରେ ବୁଝିଲେ ସେମାନେ ବୁଝିଲେନି, ତେଣୁ ସେମାନଙ୍କୁ ନିଜ ପିଲା ତ ଟିକେ ତାଙ୍କୁ ତାଗିଦ କରିବା ପାଇଁ ତାଙ୍କୁ ଟିକେ ମୁଁ କହିଲି ଯେ ଟିକେ ଟାଣିକି କହିଲି ଯେ କାହିଁ ଆପଣମାନେ ଏମିତି ଭଲ ରହୁଛନ୍ତି, ଆପଣମାନଙ୍କର କ'ଣ ଦରକାର ଅଛି କୁହନ୍ତୁ, ଭଲରେ ମାଗନ୍ତୁ, ଏମିତି ଅଯଥା ହଇରାଣ କରନ୍ତୁ ନାହିଁ, ସେତିକି କଥା ଆଉ କିଛି ନାହିଁ। ଯାହା ବି କହିଛି ନିଜର ପିଲା ଆମେ କହିଛି, ମୋର ବ୍ଲକର ପିଲା ସେମାନେ, ସେମାନଙ୍କ କଥା ଆମେମାନେ ପ୍ରଶାସନ ହିଁ ବୁଝିବ, ତେଣୁ ସେମିତି କିଛି ନାହିଁ, ସବୁ ଜିନିଷ ଠିକ୍ ଅଛି। ସେମାନଙ୍କୁ ଗାଡ଼ି କରି ଆମେ ପଠେଇଛୁ TMCକୁ, ସେମାନଙ୍କର ଖାଇବା ରହିବାର ସୁନ୍ଦର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଅସୁବିଧା ନାହିଁ। ଅନ୍ୟପଟେ ବରିଷ୍ଠ ଅଧିକାରୀଙ୍କ ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯିବା ସହ ଜନସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।